ଜଣେ ଋଷି ତାଙ୍କର କିଛି ଶିଷ୍ୟଙ୍କ ସହିତ ଗୋଟିଏ ଗଛ ମୂଳରେ ବିଶ୍ରାମ କରୁଥିଲେ। ଠିକ୍ ସେହି ସମୟରେ ପାଖ ଗାଁର କେହି ଜଣେ ଯୁବକ ସେହି ବାଟ ଦେଇ ଚାଲିଗଲେ। କୌଣସି କାରଣରୁ ଋଷିଙ୍କର ଜଣେ ଶିଷ୍ୟଙ୍କ ସହିତ ତାର କଥା କଟାକଟି ହେଲା ଏବଂ ତାହା କଳିରେ ପରିଣତ ହେଲା। ଋଷି ଉଭୟଙ୍କୁ ଶାନ୍ତ କଲା ପରେ ଶିଷ୍ୟଙ୍କୁ କହିଲେ, ତୁମେ ଆଗରେ ଥିବା ପୋଖରୀରୁ ମୋ ପାଇଁ ଟିକେ ପିଇବା ପାଇଁ ପାଣି ଆଣିଦିଅ, ମୋତେ ପ୍ରବଳ ଶୋଷ ଲାଗୁଛି। ଏକଥା ଶୁଣି ଶିଷ୍ୟଟି ପୋଖରୀ ଆଡ଼କୁ ଗଲା। କଳହ କାରଣରୁ ତା ମନ ତଥାପି ବିଚଳିତ ଥାଏ। ଖରାଦିନ, ପୋଖରୀରେ ବହୁତ କମ୍ ପାଣି ଥାଏ। ସେ ଦେଖିଲା ଯେ ଗୋଟିଏ ଶଗଡ଼ ଗାଡ଼ି ପୋଖରୀ ଭିତରେ ଦେଇ ଆରପଟକୁ ଗଲା, ଆଉ ସେ ପୋଖରୀ ଭିତରେ ଥିବା ପାଣି ଗୋଳିଆ ହୋଇଗଲା। ଋଷିଙ୍କୁ ସେ କେମିତି ଗୋଳିଆ ପାଣି ଦେବେ ବୋଲି ଭାବି ସେ ପାଣି ନ ଆଣି ଫେରି ଆସିଲା ଏବଂ ଋଷିଙ୍କୁ ସେହି କଥା କହିଲା। କିଛି ସମୟ ପରେ ଋଷି କହିଲେ, ଏବେ ଯାଅ ପାଣି ନେଇ ଆସିବ। ଶିଷ୍ୟ ଜଣକ ପୁଣି ପାଣି ଆଣିବାକୁ ଗଲା। ଏଥର ପୋଖରୀର ପାଣି ଶାନ୍ତ ଥିଲା। ସେ ଗୋଟିଏ ପାତ୍ରରେ ପାଣି ନେଇ ଆସିଲା। ଋଷି ପାଣି ପିଇ ସାରି ପଚାରିଲେ, ପାଣିକୁ ସଫା କରିବାକୁ ତୁମେ କିଛି କଲ କି? ଶିଷ୍ୟ କହିଲେ, ନା, ତାହା ଆପେ ଆପେ ସଫା ହୋଇଯାଇଛି। ଆଉ ତାପରେ ଋଷି କହିଲେ, ଯେତେବେଳେ ପାଣି ଅଶାନ୍ତ ଥାଏ ତାହା ଗୋଳିଆ ହୋଇଯାଏ। କିଛି ସମୟ ସ୍ଥିର ହୋଇଗଲେ ମଇଳା ସବୁ ତଳେ ବସିଯାଏ। ଶିଷ୍ୟ ଏ କଥାରେ ଇଙ୍ଗିତ ବୁଝିପାରିଲେ। ସେ କହିଲେ, ଗୁରୁଦେବ, ଆପଣ ଠିକ୍ କହିଛନ୍ତି। କିଛି ସମୟ ପୂର୍ବରୁ ମୋ ମନ ଅଶାନ୍ତ ଥିଲାବେଳେ ମୋ ମନର ମଇଳା ଉପରକୁ ଉଠି ଆସି ମୋତେ ସମ୍ପୂର୍ଣ୍ଣ ଗୋଳିଆ କରିଦେଇଥିଲା। ସେଥିଲାଗି ମୁଁ ଲଜ୍ଜିତ। ତେବେ ଦର୍ଶକ ବନ୍ଧୁ, ଯେକୌଣସି ପରିସ୍ଥିତି ହେଉ, ସେଥିପାଇଁ ଆପଣଙ୍କ ମନକୁ ସର୍ବଦା ଶାନ୍ତ ରଖନ୍ତୁ। ଦେଖିବେ ଆପଣ ସର୍ବଦା ବିଜୟ ଲାଭ କରିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଶିକ୍ଷା ପାଇଥିବେ, ତେବେ ଲାଇକ୍ କମେଣ୍ଟ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ପ୍ରତିଦିନ ଏହିପରି ଏଜୁକେଶନାଲ୍ ଷ୍ଟୋରି ଦେଖିବାକୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିବେ ସର୍ବପ୍ରଥମେ।